ସୁଦୁ ମିଛ ହେଲା। ମୁଁ ହେଉଛି ନରସିଂହପୁର ଆଟେଣ୍ଡାଣ୍ଟ ଭଗବାନ ମହାପାତ୍ର ଓରଫ ଭଗିଆ। ମୋ ଦରମା 7,350 ଟଙ୍କା। କିଳା ତ ନେଇଥିଲି ଆଉ ଭଗିଆରେ। ସୂର୍ଯ୍ୟକୁ କହିଲି ସେ ଝିଅଟାକୁ ଉଠି ଆଣେ ଲାଗି। ଯେମିତି ଯାଇକି ସେଠି ପୋଲିସ ପହଞ୍ଚି ଯାଇଛି ସେ ଜାଗା ଛାଡ଼ିକି ମୁଁ ଚମ୍ପଟ। ସେଠି କ'ଣ ଚାକିରି କରିଥାନ୍ତି ପୋଲିସ ଖୋବା ଖାଇବା ଲାଗି। ମୁଁ କହିଲି ଏଠି ଚାକିରି କରିବା ଦରକାର ନାହିଁ। 7,350 ଟଙ୍କା ଦରମା, ଏ ଚାକିରି ମୋତେ ପୋଷଉନି। ସେଥିପାଇଁ ସେଠି ମୁଁ ଚାକିରି ଛାଡ଼ିକି ପଳେଇ ଆଇଛି। ଏମିତି ଗୋଟେ ମାଲଦାର ପାଟିକି ମୁଁ ପଟେଇଛି, ତା ପାଖରେ ଯେତିକି ଧନ ସମ୍ପତ୍ତି ଖାଲି ଗଚ୍ଛିତ ହେଇକି ଅଛି, ଜୀବନ ସାରା ବସି ଖାଇଲେ ବି ସରିବନି। ଯାଇତାଇ ଝିଅକୁ ମୁଁ ଫସେଇ ନେଇ ମୁଁ ପୁରା ରାଜକୁମାରୀକି ଫସେଇ ଦେଇଛି ଭଗିଆରେ। ମୁଁ ଯଦି ତାକୁ କହିଥାନ୍ତି ମୁଁ ହେଉଛି ଏ ନରସିଂହପୁର ଆଟେଣ୍ଡାଣ୍ଟ ଭଗବାନ ମହାପାତ୍ର ଓରଫ ଭଗିଆ, ମୋ ଦରମା 7,050 ଟଙ୍କା, ସେ କ'ଣ ମୋତେ ବାହା ପାଇଁ ରାଜି ହେଇଥାନ୍ତା? ମୁଁ ତାକୁ କହିଦେଇଛି ମୁଁ ପୁରୀ ଗଜପତି ରାଜାଙ୍କ ବଡ଼ ପୁଅ, ସେଇଥିପାଇଁ ମୋର ରାଜପୋଷାକ। ଆଜି କଦମପାଳ ହାଟରୁ ମୁଁ ତାକୁ କିଣିକି ଆଣିଛି 1200 ଟଙ୍କା ଦେଇକି। ନା, ଏ ରାଜପ୍ରସାଦ ଭିତରକୁ ଆସିଛି ମାନେ ଏଠି ଟିକେ ମୁଁ ଠିଆ ପାଲା କରିବି। ଠିଆ ପାଲା କରାଇ ସାରିଲା ପରେ ଏ ରାଜପ୍ରସାଦ ମୁଁ ଛାଡ଼ିବି। ଏଠି ଟିକେ ବର୍ତ୍ତମାନ ମୁଁ ଆରମ୍ଭ କରିବି ଠିଆ ପାଲା। ଏ ଲକ୍ଷ୍ୟଦେବ ମୋର ସୁଜନ ମଣ୍ଡଳୀ, ଲକ୍ଷ୍ୟଦେବର ବିଦ୍ୟାର ମଣ୍ଡଳୀ, ଲକ୍ଷ୍ୟଦେବ ମୋର ଭାତୃସ୍ଥାନୀୟ ଭଗ୍ନିସ୍ଥାନୀୟ ଓ ଛୋଟ ଛୋଟ ପିଲାମାନେ। ଏ ଲକ୍ଷ୍ୟଦେବ କବି ହେଉଛନ୍ତି ଯାଜପୁର ଜିଲ୍ଲାର ଅଭିମନ୍ୟୁ ସାମନ୍ତ ସିଂହାର। ତାଙ୍କରି ଲେଖନରୁ ଏ ହେଉଛି କବିତା ମୋର ଆରମ୍ଭ। ଆଜି ଏଇଠି ହବ ଠିଆ ପାଲା ରାଜପ୍ରସାଦ ଭିତରେ। ଧୀରେ ଘେ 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 ନ କାନନରେ କୃଷ୍ଣ ବିଳମ୍ବିତ। ଧୀରେ ଘେ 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 ନ କାନନରେ କୃଷ୍ଣ ବିଳମ୍ବିତ। ଧୀରେ ঘে বাসল্য মমতা ঘেনি, বাসল্য মমতা ঘেনি ভালুচন্তি মাত। ধীরে ঘে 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 ন কাননরে কৃষ্ণ বিলম্বিত। ধীরে ঘে ভগিয়ারে রাজপ্রসাদ খোলা ଅଛି, ଆଉ ଡେରି କରନା। ଏ ସୁବର୍ଣ୍ଣ ସୁଯୋଗ ଆଉ ମିଳିବନି। ଯେତେ ଶୀଘ୍ର ପାରୁଛୁ ରାଜପ୍ରସାଦ ଭିତରକୁ ପଶିଯା। ଦେଖିବୁ ସେଠି ବାପା ପଶିଗଲା। କ'ଣ ବାପା ପଶିଗଲା? ସା ବାପା ପଶିଗଲା କ'ଣ ବି? ମୋ ମୁଣ୍ଡ ଖରାପ କରିଦେବୁ କି? ହଁ, ହାଲା କରୁଛି ଏତେ ବଡ଼ ଝୋଟାରଣୀ। ବାପା ପଶିଗଲା, ବାପା ପଶିଗଲା, ବାପା ମୁଁ ତ କୁଆଡ଼େ ପଶି ନେଇ। ମୁଁ ଛିଡ଼ା ହେଇଛି, ପଶିଲି କ'ଣ? ଓହୋ ବାପା, ଏ ମହଲା ଭିତରକୁ ମୋ ବର ପଶିଗଲା। ନା, ବ୍ଲଡ୍ ପ୍ରେସର ଆରମ୍ଭ ହେଇଯିବ ମୋତେ ଆଉ। ହେଲୋ ହେଇ, ଏଇଠୁ ଟିକେ ପୁରା ହେଲୁଣି। ତୋତେ ବାହା ଦେଇଥିଲେ ତୋ ଦି ପାଖରେ ଦି ହେଞ୍ଚେ ପିଲା ଛୁଆ ଶୁଅନ୍ତେନି। ଡାକୁଛୁ କ'ଣ ନା ବାପା ପଶିଗଲା? ସାରା ବାପ ଝିଅଙ୍କର ତ ଘର ଦ୍ୱାର ନାହିଁ, ରାଧା ସାହେବଙ୍କ ଦ୍ୱାରା ଆମେ ଏଠି ଅଛନ୍ତି। ତତେ ଭଲ ପାଇ ରାସ୍ତା ପୁରୁ କିଏ ଏମିତି ଗୋଡ଼େଇଲା? ତୁ ବାପା ପଶିଗଲା, ବାପା ପଶିଗଲା, ବାପା ପଶିଗଲା। ବାପା, ମୋ ଭେଷବାସ ପୋଷାକରେ କ'ଣ ଜଣା ପଡୁଛି ଆମେ ରାଜା ଘର ଦୟାରେ ବଞ୍ଚିଛୁ ବୋଲି? ଓ, ସେଇଟା ଅବଶ୍ୟ ସତ। ତତେ ଯିଏ ଦେଖିବ, ମତେ ଯିଏ ଦେଖିବ, ସିଏ କହିବନି ତୁଇ ହରିବୋଲ ବ୍ରହ୍ମଚାରୀ ଝିଅ ବୋଲି ରେ ମା। ଆଉ କାହା ଝିଅ? ତତେ ଦେଖିଲେ କହିବ କି କୋଉ ରାଜ୍ୟର ରାଜାଙ୍କର ରାଜା ଝିଅ ରାଜକୁମାରୀ। ଠିକ ଅଛି ବାପା, ପୁରାପୁରି ଠିକ କହିଛ। ମୁଁ ସେଇ ରାଜାଙ୍କ ଝିଅ କହି ପୁରୀ ଗଜପତି ରାଜାଙ୍କ ବଡ ପୁଅକୁ ଫସେଇ ଦେଇଛି। କାହାକୁ କହିଲୁ? କାହାକୁ କହିଲୁ? କାହାକୁ କହିଲୁ? ପୁରୀ ଗଜପତି ରାଜାଙ୍କ ବଡ ପୁଅ। ଚାପିଟା ମୁଁ ଆଉ ଟିକେ ଶୁଣେଇ। ଓ ହରିବୋଲ ରେ, ବୋଲ ବୋଲ ହେଇଗଲୁ ରେ ବାପା। ତୁ କାହାକୁ ଫସେଇ ଦେଇଛୁ? ପୁରୀ ଗଜପତି ରାଜାଙ୍କର ବଡ